କର୍ଣ୍ଣାଟକରେ କଂଗ୍ରେସର ବଡ଼ ଘୋଷଣା, କ୍ଷମତାକୁ ଆସିଲେ ମିଳିବ 200 ୟୁନିଟ୍ ମାଗଣା ବିଜୁଳି। ନିର୍ବାଚନୀ ଯାତ୍ରାରେ ଏଭଳି ଘୋଷଣା କଲେ କଂଗ୍ରେସ ନେତା। ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ନକ୍ସା ପ୍ରସ୍ତୁତ କରୁଛି କଂଗ୍ରେସ। ସେପରି କର୍ଣ୍ଣାଟକରେ ଗେରୁଆ ଦଳକୁ କ୍ଲିନ୍ କରିବାକୁ ହାତପାଟି ଆପଣାଇଛି ନୂଆ ପ୍ଲାନ। କର୍ଣ୍ଣାଟକରେ ପ୍ରଜାଧ୍ୱନି ନାମକ ନିର୍ବାଚନୀ ଯାତ୍ରାର ଶୁଭାରମ୍ଭ କରିବା ସହିତ ଏକ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ନେତା। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଡିକେ ଶିବକୁମାର ଓ ବିଧାନସଭାରେ ବିରୋଧୀ ଦଳ ନେତା ଥିବା ସିଦ୍ଧରମୈୟାଙ୍କ ନେତୃତ୍ୱରେ ଏ ଯାତ୍ରା ଆରମ୍ଭ ହୋଇଥିଲା। ଆଉ ଏ ନିର୍ବାଚନ ରାଲିରେ ସରକାରକୁ ଆସିଲେ 200 ୟୁନିଟ୍ ମାଗଣା ବିଜୁଳି ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। କର୍ଣ୍ଣାଟକର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଡିକେ ଶିବକୁମାର ରାଲିରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଆଗାମୀ ଦିନରେ ଯଦି କଂଗ୍ରେସ କର୍ଣ୍ଣାଟକରେ ସରକାରକୁ ଫେରେ ତେବେ ରାଜ୍ୟରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ। ସୂଚନାଯୋଗ୍ୟ ଯେ ପ୍ରଜାଧ୍ୱନି ଯାତ୍ରା ଜରିଆରେ କର୍ଣ୍ଣାଟକର 21 ଜିଲ୍ଲାକୁ ଯାତ୍ରା କରିବ କଂଗ୍ରେସ। ଏ ଯାତ୍ରାରେ କଂଗ୍ରେସ କର୍ମୀମାନେ ନିଜ ନିଜର ବିଚାରଧାରା ଲୋକଙ୍କ ସହ ବାଣ୍ଟିବେ। ଆଗାମୀ ଦିନରେ କଂଗ୍ରେସ ସରକାର ହିଁ ବିକାଶ କରାଇ ପାରିବ ବୋଲି ଆଶ୍ୱାସନା ଦେବେ। ତେବେ ଏହାରି ଭିତରେ କଂଗ୍ରେସ ନେତାଙ୍କ ଏହି ଘୋଷଣାକୁ ନେଇ ଚର୍ଚ୍ଚା ବଢ଼ିଛି। ରିପୋର୍ଟ ରାଇଜିଂ ଓଡ଼ିଶା।